7-8 ଏମିତି କେଉଁ ଜିନିଷ ଯାହା ନ ମିଳିଲେ ଝିଅମାନେ ନିଜ ଆଙ୍ଗୁଳିରେ କାମ ଚଳେଇ ଦେଇଥାନ୍ତି। ପୁଣି ଥରେ 7-8 ଏମିତି କେଉଁ ଜିନିଷ ଯାହା ନ ମିଳିଲେ ଝିଅମାନେ ନିଜ ଆଙ୍ଗୁଳିରେ କାମ ଚଳେଇ ଦେଇଥାନ୍ତି। ଉତ୍ତର ଦାନୁଘସା ବ୍ରସ୍। ପରବର୍ତ୍ତୀ ପ୍ରଶ୍ନ କୁଆରୀ ଝିଅଙ୍କୁ କେତେ ଦିନ ପର୍ଯ୍ୟନ୍ତ ପେଲି ପେଲି ଗେହିଲେ ତାର କମଳା ଦୁଧଟା ପୁରା ପରଭୁଜ ପରି ହୋଇଯିବ? ପୁଣି ଥରେ ପ୍ରଶ୍ନ କୁଆରୀ ଝିଅଙ୍କୁ କେତେ ଦିନ ପର୍ଯ୍ୟନ୍ତ ପେଲି ପେଲି ଗେହିଲେ ତାର କମଳା ଦୁଧଟା ପୁରା ପରଭୁଜ ପରି ହୋଇଯିବ? ଉତ୍ତର ଲଗାତାର 3 ମାସ ପର୍ଯ୍ୟନ୍ତ ଗେହିଲେ ତାର କମଳା ଦୁଧଟା ପୁରା ତରଭୁଜ ପରି ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ କୁଆରୀ ଝିଅମାନେ କିପରି ହସ୍ତମିଥୁନ କରିଥାନ୍ତି? ପୁଣି ଥରେ ପ୍ରଶ୍ନ କୁଆରୀ ଝିଅମାନେ କିପରି ହସ୍ତମିଥୁନ କରିଥାନ୍ତି? ଉତ୍ତର ଯୋନିରେ ଆଙ୍ଗୁଳି ଭର୍ତ୍ତି ହସ୍ତମିଥୁନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କଣ ଦେଖୁବା ମାତ୍ର ଝିଅମାନେ ସମ୍ଭୋଗ କରିବା ପାଇଁ ବ୍ୟାକୁଳ ହୋଇଥାନ୍ତି? ପୁଣି ଥରେ କଣ ଦେଖୁବା ମାତ୍ର ଝିଅମାନେ ସମ୍ଭୋଗ କରିବା ପାଇଁ ବ୍ୟାକୁଳ ହୋଇଥାନ୍ତି? ଉତ୍ତର ସମ୍ଭୋଗ ଭିଡିଓ ଦେଖିଲେ ଗିହା ଖାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଇଣ୍ଟରେଷ୍ଟିଂ ପ୍ରଶ୍ନ ତାହା କଣ ଯାହା ଝିଅର ଆଗରେ ଥାଏ କିନ୍ତୁ କୁକୁରର ପଛରେ ଥାଏ? ପୁଣି ଥରେ ପ୍ରଶ୍ନ ତାହା କଣ ଯାହା ଝିଅର ଆଗରେ ଥାଏ କିନ୍ତୁ କୁକୁରର ପଛରେ ଥାଏ? ଉତ୍ତର GGIRLର ଆଗରେ ଥାଏ କିନ୍ତୁ DOGର ପଛରେ ଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରନ୍ତୁ।